ଖରା ମୋର ତଥା ଟିକେ ଘୋର ଦେଖା ଯାଉନୁ ରେ, ଯୋଉ କଳା ବି ସେଇ କଳା ଚଲେଇବୁ ମେସିନ କ'ଣ କ'ଣ ନଉଛ ତଥାପି ପଇସା ନା ଆକ୍ଚୁଆଲି ପଇସା ନା ପଇସା ମିଳିବ ଟାଇଟ୍ ମାର। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ। କାଲି ରାତିରେ ମୁଁ ଏସବୁ ଧାନ କାଟୁଥିଲି, ଦେଖନ୍ତୁ ମାନେ ସେଠୁ ଏମିତି ପୁରା ଟୋଟାଲ୍ ସମ୍ପୂର୍ଣ୍ଣ କାଟିଦେଇଛି, ସେ ପର୍ଯ୍ୟନ୍ତ ବି କଟା ଯାଇଛି। ଆଜି ସେଠୁ ଷ୍ଟାର୍ଟ ଗୋଟେ ଏଇଟା ହେଉଛି ଲାଷ୍ଟ ପ୍ୟାଚ୍ ଅଛି, ଆଉ କିଛି କିଛି ଅଳ୍ପ ଅଳ୍ପ ଉଠାପୁଟା ଜାଗା ମାନେ ଉଠାପୁଟି ଏମିତି ଜାଗା ଥିବ କଟା କଟା ହେବା ପାଇଁ। ଫାଇନାଲି ମୁଁ ଟ୍ରାକ୍ଟର ନେଇକି ପଳେଇ ଆସିଛି, ଆଉ ବିକ୍ୱାୟାରରେ କ୍ୟାସ୍ ନାହାନ୍ତି, ମୁଁ ନେଇକି ପଳେଇ ଆସିଛି। ଏଇନେ ମୁଁ ଚଲେଇବି ମେସିନ୍, ବିକ୍ୱାୟାରରେ ଚଲେଇବି ଟ୍ରାକ୍ଟର, ତ ମୁଁ ସେଥିପାଇଁ ଆସିବି କେମିତି ଘରୁ, ସେଥିପାଇଁ କ'ଣ କହିଲା ମୁଁ ଆଗ ପଳେଇ ଆସିଲି ଟ୍ରାକ୍ଟର ନେଇକି, ଆଉ ଏଠି ମୁଁ ଗାଡ଼ି ଛିଡ଼ା ହେଇଛି ଆଉ ସେଠି ମେସିନ୍ ଛିଡ଼ା ହେଇଛି। ଚାଲନ୍ତୁ ଯିବା ମେସିନ୍ ଫଟାଫଟ ସର୍ଭିସ୍ କରିଦେବା, ତା'ପରେ ଯିବା କାଟିବା ପାଇଁ। ଆଉ ଗାଡ଼ି ଆଜି ପବନଟା ଦେବ କେଉଁ ଭଳିଆ ହେଉଛି, ପାଗ ଅଛି ନା, ବର୍ଷା ବର୍ଷା ଉଠିଛି ନା, ସେଥିପାଇଁ ପବନ ହେଉଛି। ଗାଡ଼ି କ'ଣ ସର୍ଭିସ୍ କରିବି, ମାନେ କେତେ କାଦୁଅ ଦେଖୁଛ ତ, ଏଠି ତ ମୁଁ ବସିଛି ଶୁଖିଲା, ସେପଟେ ଯେଉଁ କାଟୁଥିଲି ସବୁ କାଦୁଅ ଥିଲା, ଗାଡ଼ି ପୁରା ସମ୍ପୂର୍ଣ୍ଣ କାଦୁଅ ହେଇଛି, ଆଉ ଗାଡ଼ି ପୁରା ଜାମ୍ରେ ଚାଲୁଛି ଘସିକି ଏଠି। ହଁ ହଁ ତମେ ଯାଅ, ଫୋନ୍ ହଁ ଫୋନ୍ ନମ୍ବର ଅଛି, ହଁ ଅଛି। ତ ଏମିତି ସବୁ ଜାମ୍ ହେଇଯାଇଛି ଗାଡ଼ି ଭିତରେ ସବୁଆଡ଼େ, ଏକୁ ସବୁ ସଫା କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ ହଁ ତ ଫାଇନାଲି ଗାଡ଼ି କରିଦେଇଛି ମୁଁ କ୍ଲିନ୍, ଦେଖ ମାନେ କେତେ କାଦୁଅ ଲାଗିଲା ସବୁ ଛଡ଼େଇ ଦେଇଛି, ବାକି ଅଳ୍ପ ଅଳ୍ପ କାଦୁଅ କିଛି ଏଇ ଜାଗାରେ କିଛି ଅଳ୍ପ ଅଳ୍ପ କାଦୁଅ ଅଛି, ପୁରା ଗାଡ଼ି ପୁରା କ୍ଲିନ୍ କରିଦେଇଛି, ଆଉ ସର୍ଭିସ୍ ସବୁ ସରିଲାଣି, ଅଏଲ୍ ଫଏଲ୍ ସବୁ ଚେକ୍ ଚାକ୍ ମୁଁ ସାରିଦେଇଛି, ବାକି ଏବେ ଯିବି ଧାନ କାଟିବା ପାଇଁ। ଚାଲନ୍ତୁ ତ ବହୁତ ଦିନ ପରେ ନିତ୍ୟା ମୋ ସେତେବେଳେ ମାନେ ଭିଡ଼ିଓ ବନେଇବା ପାଇଁ ଆସିଛି, ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ତା ଧାନ କଟା ବୋଲି ଆସିଛି, ନହେଲେ ଜାଲିଆ ମୋତେ ଖସିକି ସେତେବେଳେ ବୁଲୁଛି, ତାଙ୍କ ବିଲ ଧାନ କଟା ହେଉଥିଲା, ଆକ୍ଚୁଆଲି ମୋ ମିଟର ଟିକେ ଲୁଜ୍ ହେଇଥିଲା ସେଥିପାଇଁ ଟାଇଟ୍ ମାରୁଥିଲି, ତା ଭିତରେ ନିତ୍ୟା ବି ପଳେଇ ଆସିଛି, ତା ଧାନ କଟା ହେଉଛି, ଦେଖ କେତେ କାଳିଆ ବାହା କେମିତି ଦେଖାହେଉଛି, କାଳିଆ ବାହାର ମୋର ଆରି ଟିକେ ଭଲ ସମ୍ପର୍କ, କିନ୍ତୁ ସମୟ ଅଭାବରୁ ଆଉ କେହି ଦେଖା ଦେଖା ହେଇପାରୁନୁ, କିନ୍ତୁ ତଥାପି ଆମର ଆଜି ବହୁତ ଦିନ ପରେ ତାଙ୍କ ନିଜ ବିଲରେ, ଆଉ ମାନେ ଘରେ କି କେଉଁଠି ରୋଷେଇବାସରେ ଆଉ ଦେଖା ହେଇପାରୁନି, ବିଲରେ ଧାନ କଟା ହେଉଛି, ଧାନ କାଟୁଥିଲି, ମିଟର ଗାଡ଼ିଟି ପ୍ରୋବ୍ଲେମ୍ ଦେଖିଲା, ତା ଭିତରେ ନିତ୍ୟାନନ୍ଦ ଆସି ପହଞ୍ଚିଯାଇଛନ୍ତି। ଚାଲନ୍ତୁ ଯିବା ପୁଣି ଷ୍ଟାର୍ଟ କରିବା ତାଙ୍କ କାମ, ରାଜା କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ଷ୍ଟାର୍ଟ କରିବା କ'ଣ କରିବା, ଆମର ତ ଏଇଭଳିଆ ଭାଗ୍ୟ, ତାଙ୍କର ତ ଚାକିରିଆ ଜୀବନ, ଆଉ ଚାକିରିଆ ଜୀବନ ଯାଉଛି, ଏସିରେ ବହୁଛି, ଗଣ୍ଡେ ପର ଉପରେ ଖାଉଛି, ଏତିକି ପଇସା ଧରିକି ଆଉଛି। ଖରା ମୋର ତଥା ଟିକେ ଘୋର ଦେଖାଯାଉନୁ ରେ, ଯୋଉ କଳା ହୁଏ ସେଇ କଳା, ମୋ ଗାଡ଼ି ହେଲା ଧଳା ଦେଖାଯାଉଛୁ, କଳା ଦେଖାଯାଉଛୁ, ଇଏ ଗାଡ଼ି ହେଲେ କରକ ମାନେ ଘୋର ଦେଖାଯାଉଛୁ, କଳା ଦେଖାଯାଉଛୁ। ମିଟର ବଡ଼ଟା ନୁହଁ, ଏଇ ଯେଉଁ ମୋ ନଟ୍ ଦୁଇଟା ମାନେ ଲୁଜ୍ ହେଇଥିଲା, ସେ ଗଳି ପଡ଼ୁଥିଲା ତ, ସେଥିପାଇଁ ମୁଁ ତାକୁ ଖୋଲିକି ଆଉ ଥରେ ଟାଇଟ୍ ମାରିଦେ, ସେଇ ଟାଇମ୍ରେ ନୀତି ଆସିଲା, ଆଉ ବାକି କାମ ମୁଁ ଏଇଟା କରିଦେଇଛି, ନଟ୍ ଟାଇଟ୍ ମାରିଦେଇଛି, ନୀତି ଆସିକି ଆମ ଧାନ ବି ମାନେ ସରିଲା, ଏ ବିଲଟା ତାଙ୍କର ଥିଲା, ଏ ବିଲଟା ତାଙ୍କର କଟା ସରିଲା, ଏକରେ ଥିଲା, ଏକ
ବାକି ଅଛି ସେପଟେ ପ୍ରଫୁଲ୍ଲା ମନ୍ଦିର ଅଲଗା ସମସ୍ତ ଦିନର ଅଛି, କାଟିବା ଦିନ ସାରା ଦେଖିବା କ'ଣ ହେଉଛି। ଖାଇବା ଟାଇମ୍ ହେଇଥିଲା, ଆମେ ସମସ୍ତେ ଖାଇସାରିଲୁଣୁ। ସେଠି କାଳିଆ ଆମେ ଶୋଇଛନ୍ତି, ରାଜା ସେଠି ଗାଡ଼ି ଏବେ ଶୋଇଛି, ବାକି ମୁଁ ଏଠି ବସିଛି। ଆଉ ଦେଖ କେମିତି ବସିଛୁ, କେତେ ଜୋର ଖରା ହେଉଛି। ଟାୟାର ବାଇଲ ଆଉ ଯିବୁ, ବାକି ପ୍ରବଳ ଜୋର ଖରା ହେଉଛି। ଇଚ୍ଛା ହେଉନି ଚଲେଇବା ପାଇଁ, ସମସ୍ତେ ଚଲେଇ ପବନଟା ଭଲ ହେଉଛି। ଦେଖ ପବନଟା ଭଲ ହେଉଛି, କେତେ ଜୋର ଉଡ଼ୁଛି ତୋର ଗାମୁଛା, ପବନଟା ଭଲ ହେଉଛି। ଆଉ ଖାଇପିଇ ସାରିଲେଣି, ବାକି ଯିଏ ଯାହାର ରେଷ୍ଟ ନେଉଛନ୍ତି, ଆଉ ମୁଁ ବି ଏଠି ବସି ମୋର ରେଷ୍ଟ ନେଉଛି। ମାନେ ଖରାକୁ ଅନେଇ ହେଉନି, ଆଖି ପୁଣି ହେଉଛି। ଆସିଲା ପରେ ଷ୍ଟାର୍ଟ କରିବୁ। ବାକି ହାତୀ ସିଟି ଛିଡ଼ା ହେଇଛି, ହାତୀ ସିଟି ଛିଡ଼ା ହେଇଛି, ମୋ ଗାଡ଼ି ବି ଏଠି ଅଛି। ଆଉ ମୁଁ ଏଠି ଡାଲା ଟିକେ ଛାଇ ହେବନି, ଡାଲା ଟିକେ ଦେଇ ଟିକେ ଛାଇ ହେବ ବୋଲି ଏଠି ବସିଲି। 5-10 ମିନିଟ୍ ବସିଲା ପରେ ଷ୍ଟାର୍ଟ କରିବି। ସକାଳେ ମୁଁ ଦେଖ କେତେ ବିଲ କାଟିଦେଇଛି, ମାନେ ସବୁ ଏରିଆ ସାରା କାଟିସାରିଲାଣି। ଆଉ ସେଠି ମୁଁ ଗାଡ଼ି ଥୋଇକି ଆସିଲି, କାହିଁକିନା ମୋର ଟେନସନ୍ ବୋଲ୍ଟ ଭାଙ୍ଗି ହେଲା। ଆଉ ଟେନସନ୍ ବୋଲ୍ଟ କେଉଁଟା କହୁଛନ୍ତି ଘରୁ ଟେନସନ୍ ବୋଲ୍ଟ ପାଇଁ। ଆଉ ପାଗଟା ଦେଖ, ପାଗଟା ପୁରା ମେଘୁଆ ମେଘୁଆ ଆସିଲାଣି ହେରି। ଆଉ ତା ଭିତରେ ଟେନସନ୍ ବୋଲ୍ଟ ଭାଙ୍ଗିଗଲା, ଆଉ ଟେନସନ୍ ବୋଲ୍ଟ ପାଇଁ। ଆଉ ତା ମାନେ ଆକ୍ଚୁଆଲି ଭାଙ୍ଗିଲା ପରେ ଟେନସନ୍ ଲାଗେ, ତା ନାଁ ସେ ବୋଲ୍ଟ ନାଁ ହେଉଛି ଟେନସନ୍ ବୋଲ୍ଟ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ ଟେନସନ୍ ବୋଲ୍ଟ କେଉଁଟା। ଚାଲ, ୟା ନାଁ ହେଉଛି ଟେନସନ୍ ବୋଲ୍ଟ, ଆଉ ଇଏ ଟେନସନ୍ ହେଇଦେଉଛି। ମୁଁ ଆଉ ଖୋଲିକି ଦେଖାଉଛି ଏଇଟା ଟେନସନ୍ ବୋଲ୍ଟ କ'ଣ। ଦେଖ ଇଏ ଗୋଟେ ବୋଲ୍ଟ, ଏଟା ଆକ୍ଚୁଆଲି ଏଇଟା ବହୁତ ବଡ଼ ବୋଲ୍ଟ, ଏ ବୋଲ୍ଟଟା ହେଉଛି ବହୁତ ବଡ଼ ବୋଲ୍ଟ ଏଇଟା ହେଲା। ଦେଖ ସବୁ ଚୁଡ଼ି ହେଇଛି, ଏଇଟା ଆକ୍ଚୁଆଲି ଆମର ଯେଉଁ ଟ୍ରାକ୍ଟାକୁ ଟାଇଟ୍ କରି ରଖୁଛି ହେଲା, ଏଇଟାକୁ କହନ୍ତି ଟେନସନ୍ ବୋଲ୍ଟ। ତ ଚାଲନ୍ତୁ ଯିବା, ଆଉ ଫଟାଫଟ ଫିଟିଂ କରିଦେବା। ଆଉ ଅନ୍ଧାର ହେଇ ଆସିଲାଣି, ଏଇଠି ଗୋଟିଏ ପିଲା ଆମର ଅଛି, ବାକି ଆଉ ସମସ୍ତଙ୍କର ମୋ ଚାରିପଟେ ଯାକ କାଟିସାରିଲାଣି। ମେସିନ୍ ଯାଏ ଦେଖ ସାଡ଼େ, ସେ ଯେଉଁ ଲାଇଟ୍ ଦେଖାହେଉଛି ମେସିନ୍ ସେଠି। ଚାଲନ୍ତୁ ଯିବା। କାଲି ରାତିରେ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କି ମୋର ଟେନସନ୍ ବୋଲ୍ଟ ଭାଙ୍ଗି ଯାଇଥିଲା, ଟେନସନ୍ ବୋଲ୍ଟ କେଉଁଟାକୁ ଆମେ କହୁଛୁ, ଟେନସନ୍ ବୋଲ୍ଟ ଭାଙ୍ଗି ଯାଇଥିଲା ବେଳେ ଆକ୍ଚୁଆଲି ଟେନସନ୍ ବୋଲ୍ଟ ଭାଙ୍ଗି ନଥିଲା। ଟେନସନ୍ ବୋଲ୍ଟ ଭାଙ୍ଗିଲେ କ'ଣ ହୁଏ ନା, ଦେଖ ଏଇ ଟ୍ରାକ୍ଟା ଲୁଜ୍ ହେଇଯାଏ। ଏଇ ଜାଗାରେ କ'ଣ ହେଲା, କାଦୁଅ ଲାଗିଥିଲା ସବୁ, ପୁରା ପୁରା ଫୁଲ୍ ହେଇଯାଇଥିଲା କାଦୁଅ। ତ ଯେତେବେଳେ ଇଏ ଲୁଜ୍ ହେଇଗଲା ସ୍ପକେଟ୍ ବାଡ଼େଇଲା, ମାନେ ସ୍ପକେଟ୍ ଆଗକୁ ଘୁଞ୍ଚେଇଲାନି, ସ୍ପକେଟ୍ ଫ୍ରିରେ ବୁଲିଲା ମଝିରେ। ସେଇ ଯେଉଁ ସ୍ପକେଟ୍ ଦେଖୁଛନ୍ତି ସେ ପୁରାପୁରି ଫ୍ରିରେ ବୁଲିଲା। ଫ୍ରିରେ ବୁଲିଲା ମାନେ କ'ଣ, ଆମେ ଜାଣିବୁ ଯେ ନାଇଁ ଟେନସନ୍ ବୋଲ୍ଟ ଭାଙ୍ଗି ଯାଇଛି, କିନ୍ତୁ ଦେଖିଲା ବେଳକୁ ସ୍ପକେଟ୍ ଫ୍ରିରେ ବୁଲିଲା। ଟେନସନ୍ ବୋଲ୍ଟ ଭାଙ୍ଗି ଯାଇଛି, ଆମେ ଜାଣିବୁ ଟେନସନ୍ ବୋଲ୍ଟ ଭାଙ୍ଗି ଯାଇଛି। ଯେତେବେଳେ ଆମେ ଏଠୁ କାଦୁଅ ସବୁ ସଫା କଲୁ, ଏସବୁ କାଦୁଅ ତାକୁ ସଫା କଲୁ ସବୁ ଏ ଜାଗାରୁ, ତା'ପରେ ଜଣାପଡ଼ିଲେ ତ ନାଇଁ ଟେନସନ୍ ବୋଲ୍ଟ ଭାଙ୍ଗିନି, ଟେନସନ୍ ବୋଲ୍ଟ ଯାହା ଉପରେ ମାନେ ରୁହେ ଏମିତି ଗୋଟେ ରୁହେ ଖାପ, ତା ଦେହରେ ଟେନସନ୍ ବୋଲ୍ଟ ଗଳିଆ ହୁଏ, ନଟ୍ ବୋଲ୍ଟ ଟାଇଟ୍ ହୁଏ ହେଲା, ସେଇଟା ମାନେ ବେଣ୍ଡ କରିଦେଇଛି କାଦୁଅ ପାଇଁ। ଦେଖ କାଦୁଅ କେତେ ମାନେ ଜାମ୍ ହେଇଛି, ଏଇ କାଦୁଅ ପାଇଁ ଟ୍ରାକ୍ ପେଲିକି ମାନେ ଟେନସନ୍ ବୋଲ୍ଟ ପୁରା ଇଏ କରିଦେଇଛି। ତ ସେଇଟାକୁ ମୁଁ ନେଇକି ଆସିଛି, ଏବେ ପକେଇବି। ଏଇ ଜିନିଷଟା ଆକ୍ଚୁଆଲି ଏଇ ଜିନିଷଟା ହେଇଯାଇଥିଲା, ଏଇଟା ଆମେ କାଟିକି ଆପରେ ପକେଇଛୁ, ବେଶ ଗୋଟେ ବନେଇଛୁ ଆପରେ। ଏଇଟା ପୁରା ବଙ୍କା କରିଦେଇଥିଲା, ଫଟେଇ ଦେଇଥିଲା, ଏ ଯେଉଁ ପେଟ ଯେମିତି ମେଲି ହେଲା ହେଇଛି ପୁରା ଫଟେଇ ଦେଇଥିଲା। ସେଇଟାକୁ ୱେଲ୍ଡିଂ ଫୋଲ୍ଡିଂ କରାହେଇକି ଆସିଛି, ଏଇଟା ଏମିତି ଏନ୍ତା ଭିତରେ ବେଶ ଲାଗେ, ଏମିତି ଲାଗିଲେ ଏମିତି ଲାଗିବ। ଏଇ ଯେଉଁ ଟେନସନ୍ ବୋଲ୍ଟ ଦେଖୁଛନ୍ତି ଏମିତି ପଶିବ ପୁରା, ଏମିତି ପଶିକି ସେ ନଟ୍ଟାକୁ ଟାଇଟ୍ କଲେ ଏ ବେଲ୍ଟ ଟାଇଟ୍ ହେଇଯିବ। ତ ଏମିତି ହେଉଛି କଥା, ଚାଲନ୍ତୁ ଫଟାଫଟ ଫ୍ରେଣ୍ଡ ମାନେ ରେଡ଼ି କରିଦେବା।
କାଦୁଅ କାଢ଼ିଲା ପରେ ଏ ସବୁ ପୁରା ସେଟ୍ ହେଇଯାଇଥିଲା କାଦୁଅ, ଯେତେବେଳେ କାଦୁଅ ସମ୍ପୂର୍ଣ୍ଣ ମୁଁ କାଢ଼ିଲି, ତାପରେ ଦେଖିଲା ବେଳକୁ ଏ ଟେନସନ୍ ବେଳେ ତ କିଛି ହେଇନି, ତାପରେ ଦେଖିଲା ବେଳକୁ ଇଏ ବଙ୍କା କରିଦେଇ ଯାକୁ ପୁରା ଏଇ ଜାଗାରୁ ଏଇ ମଝିରୁ ପୁରା ବଙ୍କା କରି ଭିତରୁ ଏମିତି ପଶି ଯାଇଛି, ଏଇ ଯେଉଁ ନଟ୍ଟା ୟା ଭିତରେ ପଶିଯାଇଛି, ଇଏ କିନ୍ତୁ ୟା ଉପରେ ରହିବ, ୟା ଇଏ ୱାସର୍ ରହିବ, ୟା ଉପରେ ଏଠି ଗୋଟେ ନଟ୍ ରହିବ, ପୁଣି ଆଉ ଗୋଟେ ନଟ୍ ହେଇଛି, ଏଇଟା ଏଇ ନଟ୍ ରହିବ, ମାନେ ଡବଲ୍ ନଟ୍ ରୁହେ ହେଲା, ଗୋଟାଏ ନଟ୍ ତା ଭିତରେ ଆଉ ଗୋଟେ ନଟ୍ ବାହାରେ, ବାହାର ନଟ୍ଟା ତ ବାହାର କରିଦେଲି କିନ୍ତୁ ଭିତର ନଟ୍ଟା ଭାରି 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 ଅସୁବିଧା ହେଲା, ତ ବାଧ୍ୟ ହେଇକି ସେଠୁ କାଦୁଅ ଫାଦୁଅ ସବୁ ଛଡ଼େଇକି ପୁଣି ସେ ଆକୁ ଆକୁ ବାଡ଼େଇକି ସେପଟୁ ଗୋଟେ ନଟ୍ ଥିଲା, ସେପଟେ ଯେଉଁ ନଟ୍ଟା ଏବେ ଟାଇଟ୍ ମାରିଲି, ସେ ନଟ୍ଟା ବହୁ କଷ୍ଟରେ ମାନେ ଖୋଲା ହେଲା, ସେ ଖୋଲା ହେଲା ପରେ ଇଏ ସମ୍ପୂର୍ଣ୍ଣ ଏଇ ଲକ୍ଟା କାଢ଼ିଦେଲା ପରେ ଇଏ ସମ୍ପୂର୍ଣ୍ଣ ବାହାରି ପଡ଼ିବ, ଆକୁ ସେଠୁ ବାହାର କରିକି ତା ସେଠୁ ତାକୁ ବାଡ଼ି ନଟ୍ ବାଡ଼ିଆ ବାଡ଼ି କରି ତାକୁ ବାହାର କଲୁ, ସକାଳୁ ତାକୁ ସେ ଓଲ୍ଡିଂ ଫୋଲ୍ଡିଂ କରିକି ନେଇକି ଆସି ଏବେ ଲଗାଉଛି, ମାନେ ଏତେ କଷ୍ଟ ଚଲେଇବୁ ମେସିନ୍ କୁନ୍ କୁନ୍ ହେଉଛୁ ହଁ, ତଥାପି ଶିଖ ପଇସା ନା ଆକ୍ଚୁଆଲି ପଇସା ନା ପଇସା ମିଳିବ, ଟାଇଟ୍ ମାର ଟାଇଟ୍ ମାର, ତ ଫାଇନାଲି ହାତୀ ହେଇଯାଇଛି ରେଡ଼ି, ଗାଡ଼ି ଆକ୍ଚୁଆଲି ସିଟି ଥୋଇଥିଲା ମୁଁ ନେଇ ଆସିଛି, ହାତୀ ରେଡ଼ି ହେଇଯାଇଛି, ରାଜା ଏବେ ଆଗପଥ କରୁଛି କାହିଁକିନା ବେଲ୍ଟଟା ଟାଇଟ୍ ମରାହେବ, ଚେନ୍ଟା ଟାଇଟ୍ ମରାହେଲେ ଜଣାପଡ଼ିବ, ହାତୀ ରେଡ଼ି ହେଇଯାଇଛି, ରେଡ଼ି ରେଡ଼ି, ତ ଫାଇନାଲି ହାତୀ ରେଡ଼ି ହେଇଯାଇଛି, ଏଇଠି ମୁଁ ଏଇ ଭିଡ଼ିଓଟି ଏଣ୍ଡ କରୁଛି କାହିଁକିନା ମୁଁ ଏଇ ଭିଡ଼ିଓଟା କାଲିର ଆଉ ଆଜିର ଦୁଇଟା ମିକ୍ସ କରି ପକାଉଛି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କର, ଜଣା ଭୁଲିବେନି, ଦେଖା ହେବ ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ, ଜୟ ଜଗନ୍ନାଥ।